感じ喜ばしい方が感じ。一直拍在这里面。ରାତି 10:00 ପର୍ଯ୍ୟନ୍ତ ଇଏ କଲୁଛି, ସକାଳୁ ଛାଡ଼ି ଦେଇଛି ଖାଲି ସେ ଯେଉଁ କୋଳରେ ଯାଇକି ଇଏ ହେଉଛି ଭଲ ନା ଗୋଟେ ହାତ ପଡ଼ିଗଲେ ଗଲା ଜୀବନ ତାରି ଭିତରେ ପୁରା ପଡ଼ିବ ତା ଗୋଡ଼ ହାତ ପଡ଼ିଯାଇଥିଲା ତାରି ଭିତରେ ବସି ହେଉଛି ତାକୁ କାମୁଡ଼ି ଦେଉଛି କାମୁଡ଼ି ଦେଉଛି ଆଚ୍ଛା ଗୋଡ଼ ହଲ ହଲ କରୁଛି ଏମିତି ଏମିତି କାମୁଡ଼ି ଦେଉଛି ଆଜ୍ଞା ପୋଷା ମନେ ହେଉ ନା ଗଲା ଗୋରୁ।